ଅଛି ତୁମର ବୁଆରେ ଓଡ଼ିଶା ତମ ବାପାଙ୍କର କି ଓଡ଼ିଶା ତମର ବାପାଙ୍କର କି ନା ରେ ହନୁମା ଓଡ଼ିଶା ଆମ ବାପର ନୁହେଁ ଓଡ଼ିଶା ତମ ମାନଙ୍କ ବାପର ତୋର କାହିଁ ଫାଟୁଛି ଏତେ ତୁ ଚୁପଚାପ ରହୁନୁ ତୁ ତ କମେଡ଼ିଆନ ଗୋଟେ କୋଉ ବାଳ ବୋଲି ତତେ କେହି ପଚାରୁନା ତୁ କୋଉ ପାଇଁ କରେ ମଝିରେ ଏଠି ଓଡ଼ିଶା ତମ ବାପାଙ୍କର କି ଓଡ଼ିଶା ତମ ବାପାଙ୍କର କି ତମ ବୋଉ ଆଣିଥିଲା କି ଏତେ କଥା କହୁଛୁ ଆଁ ଓଡ଼ିଶା ଯଦି ସମସ୍ତଙ୍କର ବୋଲି ଭାବୁଛ ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି ବୋଲି ଯଦି କହୁଛ ତ ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ କାଁ କରି ଲାଗିବାକୁ ଦେବେ ମୁଁ ନିଜେ ଗୋଟେ ଅଭିନୟ କରିଛି ମୋର ଗୋଟେ ଓଡ଼ିଆ ଫିଲ୍ମ ରିଲିଜ ହେଇଛେ କିନ୍ତୁ ପଶ୍ଚିମ ଓଡ଼ିଶାରେ ଲାଗବା ଲାଗି କେହି ନାହାନ୍ତି କାହିଁ ଦେବେ ଭାଇ ତମେ ନ ଦେଖ ବେ ଆମେ କହୁଛୁ କି ଦେଖ ବୋଲି ତମକୁ ଆମେ କହୁଛୁ ଦେଖିତେ ତମେ ନ ଦେଖ ଆମର କ'ଣ ହେଇଯିବ ଢୋ ନିଜେ କହୁଛ କି ପଶ୍ଚିମ ଓଡ଼ିଶାର ଲୋକ କାମ କରିପାରିବେ ନାହିଁ ତ କାଁ କରି ତମକୁ କାଣ ଲାଗୁଛି ତମର ଯେତେବେଳେ ମ୍ୟୁଜିକ ଇଣ୍ଡଷ୍ଟ୍ରି ଆରମ୍ଭ ଲପ୍ ଥପ୍ ହେଇକିରି ଡୁବା ଉବାରେ ଚାଲିଥିଲା ତୁ ଆସିକି ଟେକିକି ଧରିଥିଲୁ ଲପ୍ ଥପ୍ ହଉଥିଲା ତୁ ଆସିକି ଟେକିକି ଧରିଥିଲୁ ଆଇଲା ଗୋଟେ ଆଉ ମୁଣ୍ଡି ଆଉ ମାନେ तुमको संदेह अच्छे जो सीताराम अग्रवाल को पचराबो जो सार्थक म्यूजिक के पचराबो जो बादशाह एंटरटेनमेंट के पचराबो जो तुम्हें तुम जे दारू ब्रह्म प्रोडक्शन छे ताके पचराबो आमे को ପାଇଁ ଯିବେ ପଚାରତେ ତୁ ଯାଉନୁ ପଚାରିକି ଆସିବୁ ଆମକୁ କହିବୁ ଆସିବୁ ଦେଖେଇବୁ ପ୍ରୁଫ୍ ଦେଖା ପଚାରିକି ଯା ଆସିବୁ ଯା ଚାଲି ଆଇଲା ବକବାସ करते तो बाळ ना मुई निजे दिल से कहूँ मुई बाबूसान भाई को डायहेड फैन है क्या बोला तूने सब्यसाची भाई को सहित मुई डायहेड फैन है वाह क्या सीन है वाह क्या सीन है अनुभव भाई को सहित मुई केबे काम करी नहीं फिर भी मुई डरी गली वो तू डायरेक्ट फैन है सेटा केमती बे पुणी डायरेक्ट फैन इनडायरेक्ट नुहे डायरेक्ट फैन पुणी तू एते कथा कहूछु तांको ना रे काहे हमहु सेटा किछि सोफा पाउनी अच्छा अनुभव भाई को मुई गुटे कथा कहला के जाऊ जा भाई ना किछि माइंड करिवेनी आपण निहाती भाबे मनोज भाई कहितले कि आपण को फोन भी करतिले मेसेज भी करतिले अनुभव माते तोर कोनटा करि देला ना कोनटा करि देला ना ताको गुटे कथा कहछन तार गांडरे क्वेश्चन मो मन महती मते मारला ताको मो फिल्म कर नहीं तते सब पुथला ना